ବାପ ଆଖିରେ ଲୁହ, କାରଣ ସବୁ ବାପ ଚାହିଁଥାନ୍ତି ଯେ ପୁଅ କାନ୍ଧରେ କାନ୍ଧ ଦେଇ, ଅର୍ଥାତ୍ ପୁଅ କାନ୍ଧରେ ଶବ ହୋଇଯିବେ ଏବଂ ଫାଗିନି ଦେବ। କିନ୍ତୁ ଆଜି ବାପ ଆଖିରେ ଲୁହ, ସିଏ ଭେଣ୍ଡିଆ ପୁଅକୁ ଆଜି ନିଜ କାନ୍ଧରେ ମଶାଣୀକୁ କାନ୍ଧେଇ ନେଇଯିବ। କିଏ ରଜ ପାଇଁ ଘରକୁ ଆସୁଥିଲା ତ କିଏ ଭାଇ ଆଉ କିଏ ଭଉଣୀର ବାହାଘର ପାଇଁ ସୁଦୂର ବେଙ୍ଗଲୁରୁ ଫେରୁଥିଲା, ଆଉ କିଏ ଘରୁ ଫେରି ଯାଉଥିଲା କର୍ମସ୍ଥଳୀକୁ। ଗରିବ ପରିବାର ମେଞ୍ଚାଏ ସ୍ୱପ୍ନକୁ ଧ୍ୱଂସ କରିଦେଇଥିବା ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡ଼ିର ଏ ଗୋଟିଏ କାହାଣୀ। ତିନି ମାସ ତଳେ ପୁଅଟିଏ ଜନ୍ମ ହେବା ପରେ ଘରକୁ ଆସିଥିଲେ ମୟୂରଭଞ୍ଜ କପ୍ତିପଦା ସୌଭାଗ୍ୟବତୀପୁରର ରଜନୀକାନ୍ତ ବେହେରା। ବେଙ୍ଗଲୁରୁ ଫେରି ପୁଅର ଏକୋଇଶିଆ ପାଳିଥିଲେ, ଗାଁର ସାଇ ଭାଇଙ୍କୁ ମିଠା ଦେଇଥିଲେ। ପୁଅ ହେବାର ଖୁସିରେ ବିଭୋର ଥିଲେ ରଜନୀକାନ୍ତ। ଗରିବ ଘର ହେଲେ ବି ସମସ୍ତେ ଖୁସି ଥିଲେ, ଏମିତିକି ଆଉ ବେଙ୍ଗଲୁରୁ ନ ଯିବାକୁ ଘର ଲୋକ କହୁଥିଲେ। ଏଇଠି କିଛି ଗୋଟେ କରି ଘର ଚଳାଇବାକୁ ବୁଢ଼ା ବାପାଟି କହୁଥିଲା। ତିନି ମାସର ପୁଅକୁ ପାଖରେ ଦେଖି କ'ଣ କିଛି ଗୋଟେ କରି ପରିବାର ଚଳାଇବାକୁ ସମସ୍ତେ କହୁଥିଲେ ବି ରଜନୀ ଶୁଣିନଥିଲେ। ଏତେଦିନ ଘରେ ରହିବା ପରେ ପଇସାର ଅଭାବ ଯୋଗୁଁ ସମସ୍ତଙ୍କୁ ବୁଝେଇ ଶୁକ୍ରବାର ଦିନ ଘରୁ ବାହାରିଥିଲେ। ବୁଢ଼ାବାପା କପ୍ତିପଦାରୁ ଆସି ବାଲେଶ୍ୱର ଷ୍ଟେସନରେ ଟ୍ରେନ୍ ଧରାଇଥିଲେ। ଏଠୁ ଚେନ୍ନାଇ ଆଉ ଚେନ୍ନାଇରୁ ବେଙ୍ଗଲୁରୁ ଯିବାକୁ ଭାବିଥିଲେ। ବାଲେଶ୍ୱର ଷ୍ଟେସନରେ ଛଅଟା ବେଳେ ଛାଡ଼ିକି ବସ୍ ଧରୁଥିବା ବେଳେ ଶୁଣିଲେ ଟ୍ରେନ୍ ଦୁର୍ଘଟଣାର କଥା। ଦୁର୍ଘଟଣା କଥା ଶୁଣି ଏ ହସ୍ପିଟାଲରୁ ସେ ହସ୍ପିଟାଲ ଆଉ ଏ ଷ୍ଟେସନରୁ ସେ ଷ୍ଟେସନ ଘୁରି ବୁଲିଲେ। ଶୁକ୍ରବାର ସନ୍ଧ୍ୟାରୁ ଶନିବାର ଦିନ ଗୋଟାଏ ଯାଏଁ ବୁଲିଲେ, ଆଉ ଶେଷରେ ପୁଅର ଶବ ମିଳିଲା। ହେଲେ ସ୍ଥିତି ଏମିତି ଯେ ପୁଅ ଆଉ ନାହିଁ। ତିନି ମାସର ନାତିକୁ ଛାଡ଼ି ତା ବାପ ଚାଲିଯାଇଛି, ଏକଥା ସେ କାହାକୁ କହିପାରୁନାହାନ୍ତି। ତିନି ମାସ ହେଲା ଘର ରହିଲାଣି, ତିନି ମାସ ପରେ କହିଲା ପଇସା ପତ୍ର ନାହିଁ ବାପା, ମୁଁ ଯାଉଛି, ପଇସା ପତ୍ର ପଠେଇନେ ଚଳିବା। ମୁଁ କହିଲି ଯାହା ନହେଲେ ବାପା, ଆମର ଏଇଠି ପାଣି ତୋରାଣି କରି ଖାଇବା ଯାଏ, ଗାଡ଼ି ଦୁର୍ଘଟଣା ବହୁତ ହେଉଛି, ତିନି ଦିନର ରାସ୍ତା ଯିବା ଦରକାର ନାହିଁ, ନା ମୁଁ ଯାଉଛି ବାପା, ମୋ କଥା ନ ମାନିତେ ପଳେଇବା। ଗାଡ଼ି ଦୁର୍ଘଟଣା ହେଉଛି, ଗାଡ଼ି ଦୁର୍ଘଟଣା ଦୁନିଆ ହେଉଛି, ଟ୍ରେନ୍ ପାଲଟୁଛି, ବସ୍ ପାଲଟୁଛି, ଦୁନିଆ ଟେନସନ୍ ହେଉଛି। ହଜାରେ ଦୁଇ ହଜାର କିଲୋମିଟର ବାଙ୍ଗଲୋରୁ, ଦୁଇ ହଜାର କିଲୋମିଟର ଯାହା ନା, ହଁ ମୁଁ ଯିମି, ମାଲନାନୀ ପଳେଇଗଲା। କେତେବେଳେ ଟ୍ରେନ୍ରେ ଉଠିଥିଲେ? କେଉଁଠି? ଛଅଟା ସାଢ଼େ ଛଅଟା ଟାଇମ୍ରେ ଟ୍ରେନ୍ରେ ଉଠିଛି। ଛାଡ଼ିବାକୁ ଆସିଥିଲେ ଆପଣ? ନା, ମୁଁ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ପଳେଇଛି, ବାଲେଶ୍ୱର ହେଉଛି ଆମର ଟ୍ରେନ୍ ଷ୍ଟେସନ, ବସ୍ରେ ମୁଁ ଉଠେଇ ଦେଇକି ପଳେଇଛି। ଖବର ପାଇଲେ? ଖବର ମୁଁ ପାଇଛି ସାଢ଼େ ଛଅଟା ସାତଟା ଘଣ୍ଟା ଟାଇମ୍ରେ ଖବର ପାଇଛି। ତାପରେ ମୁଁ ଆଇନି, ସାତଟା ଆଠଟା ଘଣ୍ଟା ଟାଇମ୍ରେ ଆସିକି ବାଲେଶ୍ୱର ମେଡ଼ିକାଲ ପହଞ୍ଚିଲେ, ସବୁ ଏଇରକମ ସବୁ ପଡ଼ିଛନ୍ତି, ହେଇଛନ୍ତି, ଏଇରକମ ସବୁ ଜିନିଷ ହେଇଛନ୍ତି ଦେଖିକି ମୁଁ ଆସିଛି। ଚାରିଆ ରାତି ସାରା ବୁଲା ଯାଉଛି, ସାତଟା ମୁଁ ଆସି ଆଜି ହେଲାଣି, ତିନିଟା ବାଜିବ, ଖିଆ ହେଇନି। କେତେବେଳେ ପୁଅକୁ ଦେଖିଲେ? ସବ ଦେଖିଲେ ବାରଟା ସାଢ଼େ ବାରଟା ଘଣ୍ଟା ଏବେ ଦେଖିଲେ। ଘରେ ଲୋକ ଜାଣିଲେଣି? ସମସ୍ତେ କୁହା ହେଇନି ଘର କତି, ଖାଲି ମୁଁ ଏକଲା ଜାଣିଛି, ଆଉ ସେ ମୋ ବୋହୁର ଭାଇ ଅଛି, ବୋହୁର ବାପ ଅଛି, ଆଉ ବୋହୁ ଆଉ ମା ଜାଣିନାହାନ୍ତି, ସେମାନେ ଜାଣିଲେ ଆଉ ସେ ନିଆଁ ଗୋଟେ ପଡିବ, ସେଥିପାଇଁ କୁହା ହେଇନି। ଦୁନିଆର ସବୁ ବାପ ଚାହିଁଥାଏ ତା ପୁଅ ତାକୁ କାନ୍ଧ ଦେଉ, ମରିଗଲେ ମଶାଣିକି ନେଇ ତା ମୁହଁରେ ନିଆଁ ଦେଉ। ହେଲେ ବାପର ସେ ଅଭିଳାଷ ପାଣି ଫୋଟକା ପରି ମିଳେଇ ଯାଇଛି। ପୁଅ କାନ୍ଧରେ ଯିବେ କ'ଣ, ଓଲଟି ପୁଅର ଶବକୁ କାନ୍ଧେଇବାକୁ ପଡ଼ୁଛି ଆଜି, ତା ସହିତ ତିନି ମାସର ନାତି, ଅଳ୍ପ ବୟସର ବିଧବା ବୋହୂଙ୍କ ଭାର ଏବେ ତାଙ୍କ କାନ୍ଧରେ। ସେ କଥା ଭାବିଲା ବେଳକୁ ଦୁନିଆଟା ଅନ୍ଧାର ଅନ୍ଧାର ଲାଗୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।